ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ମୋର ନଅପାଳି ଗୁରୁବାର। ଆରମ୍ଭ କଲା ସକାଳ, ବାବାଙ୍କୁ ଭଲରେ ଗାଧୋଇ ପାଧୋଇ, ନିତ୍ୟକର୍ମ ସାରି ତାଙ୍କୁ ପୂଜାପୂଜି କଲି। ସକାଳ ପୂଜା ପରେ ମୁଁ ଆଳତି କଲି, ଯେମିତି ଆଳତି କରିବା କଥା। ତାପରେ ମୁଁ ମଧ୍ୟାହ୍ନ ଭୋଜନରେ ବାବାଙ୍କ ପାଇଁ ରୁଟି, ଖେଚୁଡ଼ି ଆଉ ଚିଲା, ଡାଲମା କରିକି, ଭୋଗ ଭଜା କରିକି ଭୋଗ ଦେଲି। ଭୋଗ ଦେଲା ପରେ ପୁଣି ଆଳତି କଲି। ପୁଣି ସନ୍ଧ୍ୟାବେଳ ଭୋଗ ପାଇଁ ମୁଁ ଏଠି ସୁଜି ହାଲୁଆ ତିଆରି କରିଥିଲି। ସୁଜି ହାଲୁଆରେ ମୁଁ କଳା ଚଣା, ବାବାଙ୍କର ଯେଉଁଟା ବି ବହୁତ ପ୍ରିୟ, ସେଇଟା ବି ସେଇଥିରେ ମୁଁ ପକେଇକି ବାବାଙ୍କୁ ଭୋଗ ଲଗେଇଲି। ସନ୍ଧ୍ୟାବେଳେ ଆଳତି କଲି। ତାପରେ ଆଳତି କଲା ପରେ ମୁଁ ପୁଣି ଥରେ ମନ୍ଦିର ନେଇକି ଗଲି ବାବାଙ୍କ ଭୋଗକୁ। ସେଇଠି ସମସ୍ତଙ୍କୁ ବାଣ୍ଟିଲି ଭୋଗ। ଭୋଗ କଲି ବାବାଙ୍କ ପାଖରେ, ତାପରେ ଭୋଗ ସମସ୍ତଙ୍କୁ ବାଣ୍ଟିଲି। ତାପରେ ପୁଣି ଘରକୁ ଆସିଲି। ଘରକୁ ଆସିଲା ପରେ ମୁଁ ନିଜର ଖାଇବା, ଗୋଟେ ଟାଇମ୍ ତ ଖାଆନ୍ତି, ତ ଖାଇଲା ପରେ ପୁଣି ବାବାଙ୍କର ରାତି ଆରତିଟା ହୁଏ, ଯେଉଁଟାକି ସେଥିରେ ବି ଭୋଗ ଲାଗେ ଆଉ ଆଳତି ହୁଏ। ଆମେ ସମସ୍ତେ ମିଶିକି ଆଳତି କଲୁ। ତାପରେ ବାବାଙ୍କ ପୂଜା ମୁଁ ଏଇଠି ସମାପ୍ତ କଲି। ରହୁଛି, ଜୟ ଜଗନ୍ନାଥ।